ଶୁଖିଲାରେ ଛାଡ଼ିବ ମାରିଦେଲା ତାକୁ ମାଲୋ ଶୁଖିଲାରେ ଛଡ଼େଇବା ନହେଲେ ହାତ ପଡ଼ିଯିବ ମୁଁ ବି କରିବି ତାଙ୍କ କ'ଣ କରିବ ତମେ ଇଏ କହୁଛି ଶୁଖିଲା କ'ଣ ଛାଡ଼ିବ ପାଣି ଟିକେ ପାଣି ଟିକେ ଗରମ କରିଥିଲେ ସିନା ହେଇଥାନ୍ତା ଦେଖିବା ଏଇଟା ମାଆଟାକୁ ଦେଖିଲେ ମୋତେ କେମିତି ଲାଗୁଛି ଗରମ କରତେ ପଡ଼ିବ ବୋଲା ପରେ କ'ଣ पानी केमती पास करिया गरम ହେଇଛି କି ନାଇଁ କେଜାଣି ହବ ନା ନାଇଁ ସାଙ୍ଗେ ସାଙ୍ଗେ କେତେ ଗରମ ହବ बेसी दे देलो टिके दबा कथा उड़ियो बा ए बेको गाय रो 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 पानी ताती टिके दिया ताती हेलो बोलो नाले सेकी दबा काठ दिटा दिया तो हेडी सेकी दबा चप्पल दे सेकी दबा तमे सब से आया मु नटिया ହଉଛି ନାଇଁ ହଉ ନାଇଁ ଗରମ ହେଇନି ତାହେଲେ ସେକି ଦେଲେ ହେଇଯିବ ଆଗରୁ ଟିକେ ଗରମ କରିଥିଲେ ସେକି ଦେଲେ ପୁରା ଫୁଟଲା ପାଣି ଦେଲେ ଏତେ ବଡ଼ଟା ନା ନେଇଯିବ ଏଇଟା ଚପଲ ମାରିଲେ ଚପଲ ମାରିଲେ ଆଉ ସେ ଚାଲିବାର ଅଭ୍ୟାସ ନାହିଁ ଆଉ ସେଥିପାଇଁ ଜଣେ ଗଲେ ଚପଲ पहले चप्पल आउ चालबार अभ्यास नाही बडो होता मला जाऊ दिना तो किचन आसे अरे आसे अब बस चुकी देखुनु नहीं हो बुढ़ा हो जाता सीधे काटी दे ए दुष्ट पहले तो ये करते कौन ये तो ये अछि बोटी काटी देला दे दादा करना दियो सेटा बड़ बापन को थोड़ा थोड़ा मु काटबे पारबो नहीं को टांग है ए दुष्ट वाला चल पीस आछंती आसी तंती हां आसी जंती पीस जीबू जीबू की तो ठकुचो तू ठकुचु तमे ठकुचो ମୁଁ ଠକୁଛି ତାହେଲେ ପିସା ମୁଁ ଡାକି ଦେଉଛି ଆସନ୍ତୁ ପିସା ହେଲେ ଜାଣିବୁ ମୁଁ ଠକୁଛି କେତେ କ'ଣ ମୁଁ ତାର କରି କାଟ ବାହାର କର କେମିତି କାଟିବି ଖାଲି ହାଡ଼ଟା ଗୋଟା ଗୋଟକା ପିସ୍ କରି ଦେବି तो देखो आप पेसी बड़ प्लेयर हम खाइ परबो ना ହାଡ଼ ତ ପ୍ରଥମେ କାଟି ଚଳେଇ ପାରିବି ଖାଲି ବଡ ବାପ को दियो आ मोटा दियो ଓ ବାପା ତ ସବୁ ଦେଲା ବଢ଼ିଆ ଜିନିଷ ଆସିଲେ ସବୁ ହବ ଏତେ କାମ କରିବୁ ହେଲେ ଆମେ କୁଆଡ଼େ ଯିବୁ ये अंडा देखो अंडा ये अंडा देखो अंडा କ'ଣ ହେଲା एया ଏଇଠି ଛେଦ ଦେବି ନା बड़ अंडा दे एमती अंडा खाइ ଏଇ ଆମେ ଯୋଉ ଧାନ ଦେଖିଛୁ मोटी ना अंडा तो मोटी देखबे ଏ ବାବା କଟିଯିବ ଯା ତ ଧାନ मोटा मसा लागी टके देखि ମୁଁ କ'ଣ କଲି କି ମୋତେ ଦେଖିକି ହସ ଲାଗୁଛି ଅସନ କ'ଣ ପାଇଁ ଏଇଟା ନିଅ ଏଇଟା ଏ ବାବା ହାତ କଟିଯିବ ଯେ କ'ଣ ଏମିତି ଜିଦି କରୁଛ କ'ଣ एला काटबे ସେ ଭଳିଆ ଦେଖି ଦେଖି ସବୁ ଏ ମା ହାତ କଟିଯିବ ଏ ଗେଲୁ तो सब करबो आ करबा लोक करे जे इसी ସବୁଦିନ ଏମିତି ହୁଏ ନା ଆଜି ହେଇଛି ସିଏ ଲୋକ ଟିକେ ଅଧିକ ଦେଖିଲେ ତାକୁ କେମିତି ଏଇଟା ଉଲ୍ଟା ଆଡ଼ୁ ତ କାଟିବା ଦରକାର ନାହିଁ ବୋଧେ କକା ଇଆଡ଼ୁ ଛେଦି ହେଇଯିବ ଚମଡ଼ାଟା ହେଇଛି ନା ଏମିତି ନା ना अंडा देखि ଯେ ତମେ କ'ଣ ପାଇଁ ଲାଗୁଛ କହିଲ टंगा तो छेदी अंडा बाहर कर अम्मा एमटी आरो तमे देखला डरी जीव ମୁଁ ଡରିଯିବି ତମେ କିନ୍ତୁ ଡରିବନି ଜମା कोनटा सिना लागला डरबी कोनटा नाही लागला केमती डरबी कंटा लागो की हाथ को
କଟିଯିବ କଟିଯିବ ପନିକିରେ କଟିଯିବ ହାତ। ଆରେ କେତେ ଛୋଟ କରୁଛୁ ଏଇଟା? କ'ଣ ଆଳୁ କାଟୁଛୁ? ହାତ ଛିଣ୍ଡୁ ହାତ। ବାପା ଆସିଲେ ବାଡ଼େଇବୁ ହାତ ଛିଣ୍ଡିଲେ ପୁରା ଗୁଣ୍ଡ କରିଦେଇଛି। ତୁ କ'ଣ ହଉଛୁ? ହେଲେ ଦେବି ନା ଲାଗି ଯାଉଛି ନା? କାଟି ଯାଉନି ନା ତାଙ୍କ କାଠ ଭାଙ୍ଗି ମସଲା କଲ ହେଲେ ଗୋଟେ ବସ। ହଁ ମୁଁ ବସି ହେଇପଡ଼େ ଜାଣୁ 2 ଘଣ୍ଟା 3 ଘଣ୍ଟା ନେଇ ସିଝିବ। ତାପରେ ପାଣି ଦେଇକି ସିଝେଇ ଦେଇକି ତାପରେ କର ଜାଣିଛ ନା ଜାଣିଛ? ସେମିତି କରେ? ନହେଲେ ଚବେଇ ମୁଁ ଆଗ କେବେ ସିଝେଇକି କରେନି। ଏଇଟା ଖାଇପାରିବନି କେହି ଖାଇପାରିବ ଆଗ ସିଝେଇକି କଲେ ଭଲ ଲାଗିବ। ନହେଲେ ଚବେଇ ପାରିବନି। ଏଇଟା ବହୁତ କ'ଣ ହବ ବଗଲ କାମ ବଢ଼ିଆ ହବ। ଯେତେ ଜାକିବ ଛିଣ୍ଡିବ ନେଇଯିବ। ହଁ ଆଗ ପ୍ରେସର ଦେଇକି କଲେ ବି ହବ। ପ୍ରେସର ଆଗେ ସିଝେଇ ଦେ। ସିଝେଇ ଦେଇକି ଖାଲି ଲୁଣ ହଳଦୀ ଦେଇକି ସିଝେଇ ଦେ। ସିଝେଇ ଦେଇକି ତାପରେ କଷିଦେବୁ ଭଲକି ଆଉ କଷିକି ମସଲା ଦେଇ ଖାନ୍ତି ନା କ'ଣ ଖାନ୍ତି ନହେଲେ କଷି ଦେଖିବି କଷାଟା ଦେଖିଲେ ବି ହବ। ପଡ଼ିଗଲା ଉଠେଇ ଦେଲେ ହବ ଯେ କଷା ଗୁଡ଼ାକୁ ଯେତେବେଳକୁ ଟାଣ ରହିବ ତରକାରୀଟା ଠିକ୍ ହବ। କଷାଟାକୁ ଆଉ କ'ଣ ପ୍ରେସରରେ ଦେବ କି? ମସଲାଟା ପଡ଼ିଯିବ ନା? ସବୁ ଏକା ବେଳେ ଯେତିକି ରାନ୍ଧିବା କଥା ଆଜି ଯେତିକି ରାନ୍ଧିବା କଥା ସେତିକି ଏକା ପ୍ରେସର ଦେଇଦିଅ। ଯେଉଁଟା ରଖିବା କଥା ସେଟା ଫ୍ରିଜରେ ରଖିଦେବ। ରୋଷେଇ ତେଲ ପକେଇଲେ ତ ଫ୍ରିଜରେ ରହିବ ନା କିଛି ଅସୁବିଧା ନାହିଁ। ତାହେଲେ ଏକାଥରେ ଟୋଟାଲ ଦେଇଦେଲେ ହେବ ନାଇଁ? ତାପରେ ତୋର ଯେତିକି ଦରକାର ସେତିକି କ'ଣ କରିବ ରାନ୍ଧିବ। ଖାଲି ହାତ ବେଶୀ ଛୋଟ କଲେ ତୁ କ'ଣ ଭିତରୁ କଣ୍ଟା ବାର କରି ତାପରେ କାଟିବୁ? ଇଏ ଭଗବାନ ଛୁଆ। ଆଉ ସେଇଗୁଡ଼ା ବାହାର କରି ସାରିଲା ପରେ ତମେ ଯାଇ କାଟିବ? ସେଇଗୁଡ଼ା ଖାଇଲା ବେଳେ ବାହାର କରନ୍ତି ଗୋ। ତମକୁ ଏତେ ବୁଦ୍ଧି କିଏ ଦେଉଛି? ହାତ କଟିଯିବ ଦେଖିକି। ହଁ ସେଇଟା ସେତିକି ପରେ ଥାଉ। ଗୋଟେ ପୁରା ଜେଜେବାପା କାଟିଛନ୍ତି ତାପରେ ଆଉ ଡବଲ କାଟୁଛ ତମେ? ଆଜି ହାତଟା କଟୁ ତାପରେ ମୋତେ କହିବ ହେଲା। ମୁଁ ଯାଉଛି କଟୁ। ବଡ଼ ବାପା ଦାଢ଼ କରିବେ ଆଉ ତମେ ଦେବନି ତଥାପି? ମୁଁ ପିଆଜ କାଟିକି ଦେଇଦେବି ତାପରେ ତମେ ତମର କାଟିଦେବ। ବୁଢ଼ ବାପା ଟିକେ ପାଣି ଦେବୁ ତାହେଲେ। ହଁ ଯାଉ ବଡ଼ ବାପାକୁ ଟିକେ ପାଣି ଢାଳି ଦେବ ଯାଉ। ହଁ ମ କନଫିଟା ନେଲେ କ'ଣ ଆଉ ଆସିବ ନା? ମୋଟା ଦେଇଦେବି ଯା। ମୋଟା ଦେଇଦେବି ତାକୁ ଯା। ଆଉ ଥରେ